ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯାହା କହିଛନ୍ତି ପ୍ରମୋସନ ସମ୍ପର୍କରେ ପ୍ରାୟ 56,000 ଶିକ୍ଷକମାନଙ୍କର ପ୍ରମୋସନ ହେବ, ଏ କଥାଟିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବହୁତ ବିଳମ୍ବ ହୋଇଛି। ରାଜ୍ୟ ସରକାର ପ୍ରମୋସନ ଦେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାହାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୌଣସି ନା କୌଣସି ଜାଗାରେ ଅବହେଳା କରିଛି ଏପର୍ଯ୍ୟନ୍ତ। ମୁଁ ଏଇଠି କଥା କହିବା ପାଇଁ ଚାହିଁବି, ରାଜ୍ୟରେ ପ୍ରାୟ 2547 ଉର୍ଦ୍ଧ୍ୱ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କଲାଣୁ ଏବଂ ବିଭାଗକୁ ଅନେକ ଥର ଚିଠି ଲେଖିଲାଣୁ, ତା ସହିତ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନାହିଁ। ଆମେ ସେଇ ଉପଲକ୍ଷେ ମାନେ କୋର୍ଟର ଅଦାଲତରେ ଯେଉଁ କେସ୍ ଥିଲା ତାକୁ ମଧ୍ୟ ସମାଧାନ କରିବା ଦିଗରେ ଗୋଷ୍ଠା ପ୍ରବଳ ପ୍ରଚେଷ୍ଟା ଯାହା କରିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରମୋସନ ହେଉନାହିଁ ଏବଂ 150ରୁ ଅଧିକ ପ୍ଲସ୍ ଟୁ ପଦବୀ ମଧ୍ୟ ପ୍ରମୋସନ ହେଉନି, ଏପର୍ଯ୍ୟନ୍ତ ବି ହେଇନାହିଁ। ଯାହା ହେଉ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ 56,000 ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ପ୍ରମୋସନ ସମ୍ପର୍କରେ ରାଜ୍ୟ ସରକାର ଯେ ପଦକ୍ଷେପ ନେଉଛନ୍ତି ଏହାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ନିବେଦନ ରଖୁଛୁ, ଖୁବ୍ ଶୀଘ୍ର ହାଇସ୍କୁଲମାନଙ୍କର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରାଯାଉ ଏବଂ ତଦନୁରୂପୀ ଯେଉଁ କ୍ଲର୍କ ଭାଇମାନଙ୍କର ଯୋଗ୍ୟତା ଅଛି ତାକୁ ଶିକ୍ଷକ ପଦ ନିଯୁକ୍ତ ପଦରେ ନିଯୁକ୍ତ କରିବା ପାଇଁ ପ୍ରମୋସନ ଦେବା ପାଇଁ, ପିଏନ୍ ଭାଇର ଯୋଗ୍ୟତା ଅଛି ପ୍ରମୋସନ ପାଇବା ପାଇଁ ଏବଂ ସମସ୍ତ ସିନିୟର ଜୁନିୟର ଏସିଏସ୍ରୁ ସିନିୟର ଏସିଏସ୍ ପ୍ରମୋସନ ପାଇବା ପାଇଁ ଇଏ ପ୍ରମୋସନ କଥା କରାଯାଉ। କ୍ଲାସ୍ ଟୁକୁ ମଧ୍ୟ ଶୀଘ୍ର ପ୍ରମୋସନ କରାଯାଉ, ତାହେଲେ ସବୁ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ରହିଲେ ବିଦ୍ୟାଳୟଟି ଚାଲିବାରେ ବିଦ୍ୟାଳୟଟି ରନ୍ କରିବାରେ ସୁବିଧା ହେବ। ତା ନହେଲେ କୌଣସି ନା କୌଣସି ଜାଗାରେ ଶିକ୍ଷା ଗୋଟେ ଘରର ମୁରବୀ ନଥିଲେ ଯେଭଳି ଗୋଟେ ଘର ଠିକ୍ ଭାବରେ ଚାଲେ ନାହିଁ, ତେଣୁ ସେଭଳି ଭାବରେ ଘରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଠିକ୍ ଭାବରେ ଚାଲିପାରୁନାହିଁ। ତେଣୁ ଆଶା କରିବି ରାଜ୍ୟ ସରକାର 56,000 ପ୍ରାଥମିକ ଶିକ୍ଷକମାନଙ୍କ ସହିତ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦବୀ ସିନିୟର ଏସିଏସ୍ ପଦବୀ ଜୁନିୟର ଏସିଏସ୍ର ପ୍ରମୋସନ ଦିଅନ୍ତୁ ଏବଂ ଯେଉଁଠି କିରାନୀ ପିଅନ୍ ଭାଇମାନଙ୍କର ଯୋଗ୍ୟତା ଅଛି ପ୍ରମୋସନ ପାଇବା ପାଇଁ ତାକୁ ମଧ୍ୟ ତୁରନ୍ତ ସମାଧାନ କରନ୍ତୁ।